କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି, ଆଶା କରୁଥିବି ଆପଣମାନେ ବି ବହୁତ ଭଲରେ ଥିବେ। କାଲି ହେଉଛି ମାଣବସା ଗୁରୁବାର, ତ ଆମେ ସମସ୍ତେ ଗାଁରେ ଏବେ ଅଛୁ। କାଲି ଯେହେତୁ ଆମର ଉଦ୍ଯାପନ ପାଳି ଗୁରୁବାର, ମାଣବସା ମାର୍ଗଶୀର ମାସରେ ତ ହୁଏ, ବର୍ଷା ପାଳି ହୁଏ ମାର୍ଗଶୀର ମାସରେ, ଉଦ୍ଯାପନ ପାଳି କାଲି ଅଛି, ତ ସେଥିପାଇଁ ସକାଳୁ ସକାଳୁ ଉଠିକି ଆମର କାଲି ମାଣ ଉଦ୍ଯାପନ ପାଳି କାଲି ହେବ। ତ ମାଲି କହିଲେ ମାଣବସା ଗୁରୁବାର, ତା ସେଥିପାଇଁ କାଲି ପାଇଁ ସବୁ ପ୍ରସ୍ତୁତି ଆମର ସରିଗଲାଣି, ଘର ଧୁଆ ହେଇସାରିଲାଣି, ଚିତା ପଡ଼ି ସାରିଲାଣି। ତ କାଲି ସକାଳୁ ସକାଳୁ ଭୋରୁ ଉଠିକି ଆମେ ମାଆଙ୍କର ମୋର ମାଣବସା କରିବୁ। ଯାହା ବି ଭିଡ଼ିଓ ବନେଇବ ଆପଣଙ୍କ ସାଙ୍ଗରେ ସେୟାର କରିବୁ, ଆପଣମାନେ ଦେଖିକି ସିଓର ଲାଇକ୍ଟି କରିବେ, ସବସ୍କ୍ରାଇବ ଚ୍ୟାନେଲକୁ କରିବେ, କମେଣ୍ଟ ବି ଭଲ ଲାଗିଲେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ହାଏ ଫ୍ରେଣ୍ଡସ୍, ଗୁଡ଼ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ଉଠିଯାଇଛୁ, ମାଣ ଉଠା ହେବ ଆଜି, ମାଣ ଉଦ୍ଯାପନ ଆମର ଆଜି ମାଣବସା ଆଜି ହେଉଛି। ବସ୍ ଗଲା ବୋଧେ ନାଇଁ? ମୁଁ ଥରେ ବୁଝିଲି, ଏଇଠି କାମ କରୁଥିଲି, ଅଫିସ କାମ ୟୁଜର ସାଥେ କଲ୍ କରିଥିଲି, ଏଠି କୁକୁଡ଼ା ବୋହିଲା, ସେ ଚିକେନ ଖାଇଲା ଚିକେନ। ଉଠା ପାଳି ଦୁଇଟା ହେଲା, ବର୍ଷା ପାଳି ତିନିଟା, ମନେ ରଖିବ।
ଅଗସେ ବାଟିରେ ଦାନ୍ତ ନ ଘଷିକି ପ୍ରଥମ ଦାନ୍ତ ନ ଘଷିକି ସମୟ ନୁହେଁ, ଏଇଟା ଅଗସେ ବାଟିରେ ଖିଆ ଯାଏ ନୂଆ ଉଦଯାପନ ପାଳିରେ ବୈଶ୍ୟ ନର ବରୁଣ ବାସ ଲୋକପାଳା ସ୍ୱପ୍ନ ହରନ୍ତୁ ଦୁରିତମ ମମ ସୁପ୍ରଭାତେ ଆପଦମ ମହନ୍ତାରମ ସର୍ବ ସମ୍ପଦାମ ଗୁଣାଧିରାମ ଶ୍ରୀରାମ ଭୂୟୋ ଭୂୟୋ ନମାମ ଅଶ୍ୱତ୍ଥମା ବଳିବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ସତୀତ ଚିରଜୀବିନ ସତୀଦାନୁଜ ସ୍ମରେ ନିତ୍ୟମ ମାର୍କଣ୍ଡେୟ ତଥାଷ୍ଟମ ଜୀବିତେ ବର୍ଷ ସତମ ସାଗ୍ରହ ସର୍ବବ୍ୟାଧି ବିବର୍ଜିତ ଅଯୋଧ୍ୟା ମଥୁରା ଗୟା କାଶୀକାନ୍ତି ଅବତୀ କାଶୀ ଦ୍ୱାରା ବୋଧି ଜୈବ ସତୀତା ମୁଖ୍ୟ ଦାୟିକା ପ୍ରଭାତେ ଶ୍ରୀଗୁରୁଧ୍ୟାୟ ସର୍ବ ପାପ ପ୍ରଶାନ୍ତନମ ଶାନ୍ତମ ସର୍ବଗୁଣଧାର ମୁଖ୍ୟ ମାର୍ଗ ପ୍ରଦର୍ଶକମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଷା ଲାଗି ଆମର ଘରେ ମଣ୍ଡା ପିଠା ତିଆରି ଚାଲିଛି, ସେମିତି ଟୁଇନ୍ ମୋମୋ ଷ୍ଟାଣ୍ଡ ଦେଖନ୍ତୁ କେମିତି ହେଉଛି ମଣ୍ଡା ପିଠା। ତୁ ଆଗରୁ ଯେଉଁ ମଣ୍ଡା ପିଠା ହୁଏ ଯେଉଁ ଇଏ ଭଳିଆ କ'ଣ କହିଲୁ, ହଁ ଲମ୍ବା ବାଲା କୋଷେ ଯିବ ବୁଲି ଅଳପେ ନ ଯିବ ଦଣ୍ଡା, ଶଗଡ଼େ ଖାଇବ ଏଣ୍ଡୁରି ପିଠା, ଗୋଟା ନ ଖାଇବ ମଣ୍ଡା। ତ ଆଜିର ମାଣ ଉଠା କାମ ଶେଷ ହେଇଗଲା, ତ ଭିଡ଼ିଓଟିକୁ ଏଣ୍ଡ କରିବାକୁ ଆସିଲି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।